ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ, ଇଏ ଗୋଟେ ଜଷ୍ଟ ମାଧ୍ୟମ, ଆମେ ୟାଦ୍ୱାରା କଣ୍ଟ୍ରିବ୍ୟୁଟ୍ କରୁଛୁ, ଏଣ୍ଟରଟେନମେଣ୍ଟ ଥ୍ରୁରେ କଣ୍ଟ୍ରିବ୍ୟୁଟ୍ କରୁଛୁ। ଆମେ ଆମର ଇଫେକ୍ଟିଭ ମେମ୍ବରମାନଙ୍କର, ଯେଉଁମାନଙ୍କ ପରିବାରରେ ପ୍ରୋବ୍ଲେମ ଅଛି, ପ୍ରୋଲଙ୍ଗ ଟ୍ରିଟମେଣ୍ଟ ଅଛନ୍ତି ବା ଡେଥ୍ ହେଇଯାଉଛି, ଆମେ ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ କିଛି କରୁଛୁ ଏଇ କଲେକ୍ସନ ଦ୍ୱାରା। ଆମେ ଅଲରେଡ଼ି, ମୋ ନାଁ ପ୍ରମୋଦ ମହାନ୍ତି, ମୁଁ ଏଇ ଆଇ ଟି ଫ୍ରାଟର୍ନିଟି ଗ୍ରୁପ୍ର ସେକ୍ରେଟେରୀ। ଆମେ ଏଇ ୟୁନିଟ୍ କପ୍ଟା କରୁଛୁ 2014 ମସିହାରୁ, 8 ଟିମ୍ ନେଇକି, ଆଉ ଅଲ୍ ଓଭର ଓଡ଼ିଶାର ଆମର ଆଇ ଟି ପରିବାର ଭିତରୁ ସମସ୍ତେ ଖେଳୁଛନ୍ତି। ଆମେ ତାକୁ 8 ଟିମ୍ରେ ଡିଭାଇଡ଼ କରିଛୁ, ଆଉ ସେ 8 ଟିମ୍, ଏଇଟା ଗୋଟେ ଡେ ନାଇଟ୍ ମ୍ୟାଚ୍ ହେଉଛି, ଡେ ନାଇଟ୍ ମ୍ୟାଚ୍ ଫଲୋଡ଼୍ ବାଏ ବ୍ରେକ୍ଫାଷ୍ଟ, ଲଞ୍ଚ ଆଣ୍ଡ ଡିନର। ଆଣ୍ଡ ଯେଉଁ ପଇସା ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ, ସେ ପଇସା ଆମେ କୌଣସି ଗୋଟେ ପରିବାରର ଯାହାର ପ୍ରୋବ୍ଲେମ୍ ଅଛି ଆମେ ତାଙ୍କୁ ହେଲ୍ପ କରୁଛୁ। ଯେମିତିକି ଆମର ପୁଲୱାମା ଆଟାକ୍ରେ 2 ଯବାନ ଓଡ଼ିଶାରୁ ଶହୀଦ ହୋଇଗଲେ, ତାଙ୍କର ଗୋଟେ ଜଣେ ଯବାନକୁ ଆମେ ଦେଇଥିଲୁ, ତାଙ୍କ ପରିବାରକୁ ପଇସା ଦେଇଥିଲୁ। ଆମର ଏଇ ଆଇ ଟି ଭାଇମାନଙ୍କ ଭିତରୁ ସମସ୍ତେ ଚାଲିଯାଇଛନ୍ତି, 4-5 ଚାଲିଯାଇଛନ୍ତି ଆମର ଏଇ କୋଭିଡ଼୍ରେ, ପାଣ୍ଡେମିକ୍ କୋଭିଡ଼୍ରେ। ତ ତାଙ୍କ ଭିତରୁ ଆମେ ମନୋରଞ୍ଜନ ବୋଲି ଗୋଟେ ପିଲାର ପରିବାରକୁ ଦେଇଛୁ ପଇସା, ସୁଦାମ ବୋଲି ଗୋଟେ ପରିବାରକୁ ଦେଇଛୁ ପଇସା, ରାଜୀବ ଦାସ ପରିବାରକୁ ଦେଇଛୁ ପଇସା। ଆଣ୍ଡ ଆମେ ଏଇ ବର୍ଷ ବି ଅନିଲ ପଣ୍ଡା ଜଣେ ଆମର ଚାଲିଯାଇଛନ୍ତି ଆମର ଫ୍ରେଣ୍ଡ, ତାଙ୍କୁ ଆମେ କିଛି ଫାଇନାନ୍ସିଆଲ ହେଲ୍ପ କରୁଛୁ। ଏଇଟା 10-ଓଭର ମ୍ୟାଚ୍ ହେଉଛି, ଡେ ନାଇଟ୍ ହେଉଛି, 8 ଟିମ୍ ଖେଳିବେ ଅଲ୍ ଓଭର ଓଡ଼ିଶାରୁ। ଆମ ଆଇ ଟିମ୍, ଆମର ଯେଉଁ ଟିମ୍ ଚମ୍ପିଅନ୍ ହେବ, ଆମର କ୍ୟାସ୍ ପ୍ରାଇସ୍ କିଛି ନାହିଁ, ଆମର ଓନ୍ଲି ଟ୍ରଫି। ଏଇଟା ଗୋଟେ ଚ୍ୟାରିଟି ଟାଇପ୍ର, ଫିଲାନ୍ଥ୍ରୋପିକ୍ ଆସୋସିଏସନ୍ ଟାଇପ୍ର ଆମେ କାମ କରୁଛୁ।